ହାଏ, ହ୍ୟାଲୋ, ନମସ୍କାର। ମୁଁ ଶ୍ରୀକାନ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକାନ୍ତ ବ୍ଲଗରକୁ ମୁଁ welcome କରୁଛି। ଆଜି ମୁଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି, ଯାହାକି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଧମାକାଦାର ବି ଲାଗିବ। ଆଉ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରିପସନ୍ କରନ୍ତୁ। ଆଜି ମୁଁ ବାହାରିଲି ବଡ଼କୁଣ୍ଡ, ଯାହାକି ମୟୂରଭଞ୍ଜ ଏବଂ କେଉଁଝର ସୀମାରେ ଅବସ୍ଥିତ ବଡ଼କୁଣ୍ଡ। ଆସନ୍ତୁ, ଆମେ ଯିବା। ବର୍ତ୍ତମାନ ଯାଉଛେ, ବର୍ତ୍ତମାନ ଏଇ ଜଙ୍ଗଲ ରାସ୍ତା ଦେଇ, ନିଛାଟିଆ ଜଙ୍ଗଲ ରାସ୍ତାରେ ଯାଉଛେ। ଆଗରୁ ଗୋଟେ ହୋର୍ଡ଼ିଂ ମରା ହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ଦେଖନ୍ତୁ ମରା ହେଇଛି। ଏଇ ରାସ୍ତାଟି ହେଉଛି ହାତୀ ଏବଂ ଅନ୍ୟ ଜୀବଜନ୍ତୁଙ୍କ ଚଲାପଥ। ସେଥିପାଇଁ ବର୍ତ୍ତମାନ ଏଇ ସାତକୋଶିଆ ଜଙ୍ଗଲ ବର୍ତ୍ତମାନ ମୁଁ ପାର ହେବି। ପାର ହେଇ ସାରିଲା ପରେ ବର୍ତ୍ତମାନ ପଡ଼ିବ ବଡ଼କୁଣ୍ଡ। ଦେଖନ୍ତୁ, ବର୍ତ୍ତମାନ ଆମେ ବଡ଼କୁଣ୍ଡର ଏଇ ଯେ ହୋର୍ଡ଼ିଂ ପାରିଲୁ। ପୁରା ନିଛାଟିଆ ରାସ୍ତା। ଆମେ ବର୍ତ୍ତମାନ ଏଇ ବର୍ଷା ପାଗରେ ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ ବଡ଼କୁଣ୍ଡ ନିକଟରେ ପହଞ୍ଚିବୁ, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିବୁ ଏବଂ ସୁନ୍ଦର ଭିଡ଼ିଓଟି ଆମେ ଦେଖେଇବୁ। ପୁରା ପ୍ରାକୃତିକ ସମ୍ପଦରେ ଭରପୁର ଏବଂ ଟୁରିଷ୍ଟ ମାନେ ପୁରା ନ୍ୟାଚୁରାଲ୍ ଜିନିଷ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଧୈର୍ଯ୍ୟପୂର୍ଣ୍ଣ ସହକାରେ ଆପଣମାନେ ଦେଖିବେ, ନିହାତି ଇଣ୍ଟରେଷ୍ଟିଂ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମେ ବାଇକ୍ ଷ୍ଟାଣ୍ଡ ପାଖରେ ଆମେ ପହଞ୍ଚୁ। ବର୍ଷା ଯେହେତୁ ହେଉଛି, ବର୍ତ୍ତମାନ ପର୍ଯ୍ୟଟକମାନଙ୍କର ଭିଡ଼ ଟିକେ କମ୍ ଅଛି, ଯେହେତୁ ବର୍ଷା ସିଜିନ୍। ନହେଲେ ସିଜିନ୍ ଟାଇମ୍ରେ ଏଠି ଗାଡ଼ି ରଖିବା ପାଇଁ କି ଠିଆ ହେବା ପାଇଁ ବି ଜାଗା ନଥାଏ। ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ ବଡ଼କୁଣ୍ଡ। ବଡ଼କୁଣ୍ଡ ଯିଏ ଆମେ ଯିବା, ଏଇ ରାସ୍ତା ଦେଇ ଆମେ ଯିବୁ। ଦେଖନ୍ତୁ, ଦୁଇ ପଟେ ପୁରା ଜଙ୍ଗଲ, ନିଛାଟିଆ ରାସ୍ତା। ଭିଡ଼ିଓକୁ ଦୟାକରି ସ୍କିପ୍ କରିବେନି। ମୁଁ ଲମ୍ବା ମାନେ ମାତ୍ର 5-6 ମିନିଟ୍ର ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଦେଖନ୍ତୁ, ମୁଁ ସବୁ ଜିନିଷ ଆପଣଙ୍କୁ ବୁଝେଇ କହିବି। ଦେଖନ୍ତୁ, ଆପଣ ଯଦି ଏଠିକି ଆସୁଛନ୍ତି, ଦେଖନ୍ତୁ, ଏଠି ମେନଲି ହେଉଛି ଫିଷ୍ଟ କରିବା ପାଇଁ ମାନେ ସବୁଠୁ ଉତ୍ତମ ଜାଗା। ଦେଖନ୍ତୁ, ବସିବା ପାଇଁ କେମିତି ପୁରା ପକ୍କାର ଗୋଲେଇ ଟାଇପ୍ର ହେଇଛି। ପୁରା ମଝିରେ ଖାଲି ଦେଖନ୍ତୁ, ଏଠି ବି ପକ୍କା ରାସ୍ତା ନାହିଁ, ପୁରା ଜଙ୍ଗଲ। ଏଠି ମଝିରେ ଖାଲି ଏଇଟା ବି ପୁରା ଜଙ୍ଗଲ ଥିଲା। ଏ ଗଛ ଗୁଡ଼ା କଟା ହେଇକି ରାସ୍ତା କରାହେଇଛି ପୁରା। ଦେଖନ୍ତୁ, କୌଣସି ବାଡ଼ ନାହିଁ, କିଛି ନାହିଁ। ଆଗକୁ ଆଗକୁ ଦେଖନ୍ତୁ, ଟୁରିଷ୍ଟ ମାନେ ଶୀତ ଦିନରେ, ୱିଣ୍ଟର ସିଜନରେ ଏଠି ପ୍ରବଳ ଭିଡ଼ ହେଇଯାଏ। ମାନେ ଚାଲିବା ପାଇଁ ବି ଆମର ଏଠି ଏତେ ଭିଡ଼ ଥାଏ ଯେ, କିନ୍ତୁ ଆଜି ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ହେଇଛି। ଦେଖନ୍ତୁ, କେହି ନାହାନ୍ତି। ମୁଁ ଏବଂ ମୋ ସାଙ୍ଗ ଜଣେ ଆମେ ଆସିଛୁ ବୁଲିବା ପାଇଁ। ଆମକୁ ବି ବହୁତ ଭୟ ଲାଗୁଛି। ଏତେ ନିଛାଟିଆ ଅଛି ଯେ ଆମକୁ ବି ବର୍ତ୍ତମାନ ବହୁତ ଭୟ ଲାଗୁଛି। ଦେଖନ୍ତୁ, ଆଗକୁ ଆଗକୁ ଆମେ ଯାଉଛୁ। ପୁରା ଘଞ୍ଚ ଜଙ୍ଗଲ। ଏକୁଟିଆ ବି ଆପଣ ଆସିବେନି। ଯଦି ଆସିବେ, ସାଙ୍ଗସାଥିମାନଙ୍କୁ ନେଇକି ଆସିବେ, କାହିଁକିନା ଏଇଟା ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଦେଖନ୍ତୁ, କୁକୁର ଦୁଇଟି ଆସିଛନ୍ତି। ମଣିଷମାନଙ୍କର ବି ଦେଖା ମିଳୁନାହିଁ, କେବଳ ଦୁଇଟି କୁକୁର ଠିଆ ହେଇଛନ୍ତି। ଆମକୁ ବି ବହୁତ ଭୟ ଲାଗୁଛି, କାହିଁକିନା ଜୀବଜନ୍ତୁମାନଙ୍କର ଏଇପଟେ ମାନେ ଗନ୍ତବ୍ୟସ୍ଥଳୀ ଯିବା ଆସି। ଦେଖନ୍ତୁ, ଏଇ ଜଙ୍ଗଲ ଦେଖନ୍ତୁ, ପୁରା ଦି ସାଇଡ଼୍ ପୁରା ଜଙ୍ଗଲ। ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ, ମଝିରେ ଖାଲି କଂକ୍ରିଟ୍ ରାସ୍ତାଟେ ହେଇଛି। ଦେଖନ୍ତୁ, ଆଉ ଅଳ୍ପ ସମୟ ଅଛି। ମୁଁ ଭିଡ଼ିଓଟି କରିବାର ତା ମୂଲ୍ୟ କ'ଣ, ଆପଣମାନେ ଶେଷରେ ଦେଖିବେ। ଏମିତି କେଉଁଠି ଯାଉଛେ ଆମେ, ଦେଖନ୍ତୁ, ଯେମିତି ଗୁମ୍ଫା, ଯେମିତି ସୁଡ଼ଙ୍ଗ ଭିତରେ ଗତି କରନ୍ତି ଆସ୍ତେ ଆସ୍ତେ, ଆମେ ବି ଦେଖନ୍ତୁ, ବଡ଼କୁଣ୍ଡ ଯିବା ପାଇଁ ହେଲେ ଏମିତି ସୁଡ଼ଙ୍ଗ ଭଳିଆ ରାସ୍ତା ହେଇଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଆମେ ଯାଉଛୁ। ଟିକେ ଲମ୍ବା ରାସ୍ତା ଅଛି। କ'ଣ କରିବେ, ଆପଣମାନଙ୍କୁ ଭିଡ଼ିଓ ଟିକେ ଯଦି ନ ଦେଖେଇବି, ନ କହିବି, ଆପଣମାନେ ବି ଜାଣିପାରିବେନି। ଦେଖନ୍ତୁ, ଆପଣମାନେ ନିହାତି ଏଠିକି ସାଙ୍ଗସାଥି ପରିବାର ସହିତ ଆସନ୍ତୁ ଏବଂ ବୁଲନ୍ତୁ, ବହୁତ ଉପଭୋଗ କରନ୍ତୁ। ଏଠି କୌଣସି କିଛି ଏଡ଼ିଟିଂ ହେଇନି କି କୌଣସି କିଛି ସାଜସଜ୍ଜା ନାହିଁ। ପୁରା ପ୍ରାକୃତିକ, ପୁରା ନ୍ୟାଚୁରାଲି। ଆପଣ ଦେଖନ୍ତୁ, ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଏପଟେ ଦେଖନ୍ତୁ, ଗୋଟେ କ'ଣ ଦେଖାହେଉଛି ପାର୍କ ଟାଇପ୍ର। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ପୁରା ଏଠି ପୁରା ଗୋଲେଇ ଟାଇପ୍ର ହେଇଛି, ପାର୍କ ଟାଇପ୍ର। ସାଇଡ଼୍ରେ ବାଡ଼ା ବାଡ଼ା ଅଛି। ଦେଖନ୍ତୁ, ଆପଣମାନଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ୍ ଦେଖେଇବି। ଏଇ ଜାଗାଟା ଦେଖନ୍ତୁ, ଆପଣ ଖାଲି ଦେଖନ୍ତୁ, ମୁଁ କହୁଛି। ବର୍ତ୍ତମାନ ଦେଖନ୍ତୁ, ଆସିଗଲା। ଆମେ ଯେଉଁ ଉଦ୍ଦେଶ୍ୟରେ ଭିଡ଼ିଓଟି କରିଥିଲୁ, ସେଇ ଉଦ୍ଦେଶ୍ୟ ଆସିଲା। ଏଇଟା ହେଉଛି ଆମର, ଦେଖନ୍ତୁ, ବଡ଼କୁଣ୍ଡ। ଏଇ ବଡ଼କୁଣ୍ଡଟି ଦେଖନ୍ତୁ, ପୁରା ଦେଖନ୍ତୁ। ବଡ଼କୁଣ୍ଡର ବିଶେଷତ୍ୱ କ'ଣ ଦେଖନ୍ତୁ। ଚାରିପଟ ପୁରା ପାହାଡ଼ ଅଛି। ଦେଖନ୍ତୁ, ପାହାଡ଼ ପୁରା ୱାଟରଫଲ୍ ପରେ ପାଣି ଝରୁଛି। ଏଇ ଯେ ଜାଗାଟି ଆପଣ ଦେଖନ୍ତୁ, ପୁରା ଦେଖନ୍ତୁ, ମୟୂରଭଞ୍ଜ ଏବଂ କେଉଁଝର ଦୁଇଟି ସୀମାରେ ଅବସ୍ଥିତ। ଏଇ ଯେ ମୁଁ ଯେ ହାତ ଠାରୁଛି, ଏଇ ଘର ଏଇ ସେପଟୁ ଆମେ ଆସିଲେ କେଉଁଝର ସାଇଡ଼ରୁ ପଡ଼ିବ। ଆମେ ଯେଉଁ ପଟରୁ ଆସିଛୁ, ଏଇଟା ମୟୂରଭଞ୍ଜ ସାଇଡ଼ରୁ ପଡ଼ିଛି। ମାନେ ଦୁଇଟି ସୀମାନ୍ତ ଜିଲ୍ଲାରେ ଅବସ୍ଥିତ ଏଇ ବଡ଼କୁଣ୍ଡ। ବଡ଼କୁଣ୍ଡର ବିଶେଷତ୍ୱ କ'ଣ ହେଲା? ଯେତେବେଳେ ପଞ୍ଚୁ ପାଣ୍ଡବ କୁନ୍ତୀଙ୍କ ସହିତ ଅଜ୍ଞାତବାସ ଆସିଥିଲେ, ସେତେବେଳେ ଏଇ ଜଙ୍ଗଲ ଦେଇକି ଆସିଥିଲେ। ସେତେବେଳେ ତାଙ୍କୁ ଶୋଷ ଲାଗିଥିଲା, ପାଣି ନଥିଲା। ସେତେବେଳେ ଜଳଦେବୀ ପାଣି ନଥିଲେ। ପାଣି ଯେତେବେଳେ ନଦେଲେ, ଭୀମ କ'ଣ କଲେ ନା ଗଦା ପ୍ରହାର କରିକି ଏଇ କୁଣ୍ଡଟିକୁ ନିର୍ମାଣ କରିଥିଲେ ଏବଂ ଏଇ କୁଣ୍ଡରେ ସିଏ ପାଣି ବି ପିଇଥିଲେ। ପଞ୍ଚୁ ପାଣ୍ଡବ ମାନେ ପାଣି ପିଇଥିଲେ। ସେଇ ପାଇଁ ଏଇଟା ବଡ଼କୁଣ୍ଡ ବୋଲି ଆଖ୍ୟା ଦିଆଯାଇଛି। ଏହା ମିନିମମ୍ 100-150 ପୂର୍ବରୁ ଅବସ୍ଥିତ। ମାନେ ଆମକୁ ଯେ ନନା ଆଗରୁ ପ୍ରଥମ ଭିଡ଼ିଓରେ କହିଥିଲେ, ଆମେମାନେ ବି ଠିକ୍ ବୁଝିଛୁ। ଦେଖନ୍ତୁ କେମିତି ପ୍ରାକୃତିକ ନ୍ୟାଚୁରାଲ ପ୍ଲେସ୍। ଦେଖନ୍ତୁ ଆପଣମାନେ, ଦୁଇ ତିନିଟା ଫିଲ୍ମ ବି ମଧ୍ୟ ଏଇ ଜାଗାରେ ସୁଟିଂ ହେଇଛି। ଆପଣମାନେ ଦେଖନ୍ତୁ କେମିତି ପାଣି ଝରଝରି ହେଇକି ଆସୁଛି ପାହାଡ଼, ପୁରା ଦୁଇ ପଟରେ ପାହାଡ଼। ଏଠି ବି ମାନେ ମୋତେ ବି ଭୟ ଲାଗୁଛି ମାନେ ମୋବାଇଲଟା ପାଖକୁ ନେବା ପାଇଁ, କାହିଁକି ନା ମାନେ ମାନେ ଏଇଠି ଦୁଇ ତିନି ଜଣଙ୍କର ପ୍ରାଣହାନି ବି ହେଇଛି। ଦେଖନ୍ତୁ କେମିତି ପୁରା ୱାଟରଫଲ୍। ଦେଖନ୍ତୁ ଆପଣମାନେ, ପୁରା କୌଣସି ଏଇଟା ପୁଣି ମୁଁ ଏଡ଼ିଟିଂ କରିନାହିଁ, ପୁରା ନ୍ୟାଚୁରାଲି। ଦେଖନ୍ତୁ ପୁରା, ଆପଣମାନେ ଆସନ୍ତୁ, ଭରପୁର ଉପଭୋଗ କରନ୍ତୁ। ବହୁତ ସୁନ୍ଦର ଜାଗାଟି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ ୱାଟରଫଲ୍ କେମିତି ଆସୁଛି ଦେଖନ୍ତୁ। ରେ ବାহ, ଦେଖନ୍ତୁ ଏଇ ପୁରା ନ୍ୟାଚୁରାଲ ପ୍ଲେସ୍। ଦେଖନ୍ତୁ, ଆପଣମାନେ ଭିଡ଼ିଓରୁ ଜାଣିପାରୁଥିବେ କେମିତିକା ପ୍ଲେସ୍। ବହୁତ ଇଣ୍ଟରେଷ୍ଟିଂ, ଧମାକାଦାର, ପ୍ରାକୃତିକ ସମ୍ପଦରେ ପୁରା ପରିପୂର୍ଣ୍ଣ। ଦେଖନ୍ତୁ, ଆପଣମାନେ ଟିଭିରେ ଫିଲ୍ମରେ ଦେଖିଥିବେ, କିନ୍ତୁ ଏଇଟା ପୁରା ଆପଣଙ୍କୁ ନ୍ୟାଚୁରାଲ ଦେଖାଉଛି। ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।